ଆପଣ ଦେଖୁଛନ୍ତି ଆମ୍ ଟିଭି। ଗଣଧାରଣାକୁ ପୁରିଲା ମାସେ, ମାତ୍ର ସମସ୍ୟା ସମାଧାନ ହେଲାନି। ଓଲଟି ବଳ ପ୍ରୟୋଗ କରି ପୋଲିସ ଧାରଣାକାରୀଙ୍କୁ ଧାରଣାସ୍ଥଳରୁ ଉଠାଇ ଦେଇଛି। ଚମ୍ପୁଆ ଉପକଣ୍ଡ ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତବାସୀ ନିଜର ହକ୍ ପାଇଁ ଗତ ଜୁନ୍ 17 ତାରିଖରୁ ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ଧାରଣାରେ ବସିଥିବା ବେଳେ ଗତକାଲି ଧାରଣାସ୍ଥଳରେ 144 ଧାରା ଲଗାଯାଇ ଧାରଣାକାରୀଙ୍କୁ ବଳପୂର୍ବକ ପୋଲିସ ଉଠାଇ ନେଇଛି। ତାଙ୍କୁ ଧାରଣାସ୍ଥଳରୁ ଉଠାଇ ନେଇ ବସ୍ଷ୍ଟାଣ୍ଡରେ ଛାଡ଼ିଯାଇଥିବା ବେଳେ ବସ୍ଷ୍ଟାଣ୍ଡରେ ଅନଶନରେ ବସିବାକୁ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ କି ଦୀର୍ଘ 30 ଦିନରୁ ଉର୍ଦ୍ଧ୍ୱ ହେବ ଏସ୍ଆର୍ ଷ୍ଟିଲ୍ କମ୍ପାନୀଠାରୁ ନିଜର ହକ୍ ନ ପାଇ ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ଧାରଣାରେ ବସିଥିବା ଅନଶନକାରୀଙ୍କୁ ହକ୍ ଦେବା ତ ଦୂରର କଥା, ପ୍ରଶାସନ ତାଙ୍କୁ ବଳ ପ୍ରୟୋଗ କରି ଧାରଣାରେ ଉଠାଇ ଦେଇଛି। ପୂର୍ବରୁ ଧାରଣା ଦେବାର 2 ଦିନ ପରେ ପୋଲିସ ଧାରଣାସ୍ଥଳରେ 144 ଧାରା ଜାରି କରି ଧାରଣାକାରୀଙ୍କୁ ଥାନାକୁ ନେଇଯାଇଥିବା ବେଳେ ଧାରଣାକାରୀମାନେ ଥାନା ପରିସରରେ ଧାରଣାରେ ବସିବାରୁ ହରଡ଼ ଘଣାରେ ପଡ଼ିଥିଲା ପୋଲିସ। ପୁନର୍ବାର ଧାରଣାକାରୀଙ୍କୁ ଧାରଣାସ୍ଥଳରେ ଛାଡ଼ିବାକୁ ବାଧ୍ୟ ହେବା ପରେ ଗତକାଲି ଧାରଣା ଦେବାର 30 ଦିନ ପରେ ବି ପୁନର୍ବାର 144 ଧାରା ଜାରି କରି ଧାରଣାକାରୀଙ୍କୁ ବସ୍ଷ୍ଟାଣ୍ଡରେ ଛାଡ଼ିଛି। କେନ୍ଦୁଝର ଉପଜିଲ୍ଲା ପ୍ରତିନିଧି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।